ଏକ୍ଜାମ୍ ଯେତେବେଳେ ବସିଲେ ଆପଣ ଏକ୍ଜାମ୍ରେ କ'ଣ ହେଉଛି ମାଇସ୍ ମାଉସ୍ର ଆପେ ଆପେ ହ୍ୟାଙ୍ଗ୍ ହେଉଛି ଆଉ ପ୍ରସର ଆପେ ଆପେ ଯାଇକି କୋଶ୍ଚିନ୍ କ୍ଲିକ୍ ହେଉଛି ସେ ଜିନିଷଟା ହେଉଛି ସେଇଟା ଆମେ ପ୍ରତିବାଦ କଲୁ ଏକ୍ଜାମ୍ ସେଣ୍ଟର୍ ବି ତାକୁ ଜଣେଇଲୁ କିଏ କିଛି ରେସ୍ପନ୍ସ ନାହିଁ ଯେଉଁ ହାୟର ଅଥରିଟି ଥିଲେ ସେମାନେ ବି କିଛି କଲେନି ତ ଏଇ ଜିନିଷଟା କ'ଣ ହେଉଛି ଆମେ ଆସିଲା ପରେ ଆମେ ଇଏ ତର୍ଜମା କଲୁ ନ୍ୟୁଜ୍ରେ ବି ଆସିଲୁ ଆପଣ ମିଡ଼ିଆ ଥ୍ରୁ ଆମେ ବହୁତ ଜିନିଷ ଜାଣିବା ପାଇଲୁ କଥା କ'ଣ ହେଉଛି ଯେଉଁ ସଂସ୍ଥା ଏମାନେ ଦେଇଛନ୍ତି ଯେଉଁ ସିଫି ଟେକ୍ନୋଲୋଜି ସିଫିର ଟେକ୍ନୋଲୋଜି ଦେଇଛନ୍ତି ସେ ସଂସ୍ଥା କ'ଣ ହେଉଛି ନା ଆପଣ ବହୁତ ଆମେ ବହୁତ ଟିଭିରେ ଦେଖିଲୁ ସେଗୁଡ଼ା କ'ଣ ହେଉଛି ନା ସେମାନେ କ'ଣ କରୁଛନ୍ତି କେଉଁଠି ଗୋଟେ ନେଟ୍ କ୍ୟାଫେରେ ଏକ୍ଜାମ୍ କରୁଥିବେ କେଉଁଠି ହୋଟେଲ୍ରେ ଏକ୍ଜାମ୍ କରୁଥିବେ ଏଇ ଜିନିଷଗୁଡ଼ା ହେଉଛି ଏଇ ଜିନିଷ ଯେତେବେଳେ ହେଉଛି ପ୍ରଶାସନ କ'ଣ କରୁଛି ସେମାନେ କ'ଣ କିଏ କ'ଣ ଜାଣିନାହିଁ ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି ଶିକ୍ଷାମନ୍ତ୍ରୀ କ'ଣ ଘରେ ଶୋଇଛନ୍ତି ସେ କ'ଣ କିଏ ଜାଣିନାହାନ୍ତି ଏ ଜିନିଷଟା ସବୁ ଜାଣିଶୁଣି ହେଉଛି ଯଦି ଗୋଟେ ସଂସ୍ଥା ବ୍ଲାକ୍ ଲିଷ୍ଟରେ ଅଛି ସିଫି ଟେକ୍ନୋଲୋଜି ବ୍ଲାକ୍ ଲିଷ୍ଟରେ ଅଛି 3-4 ଷ୍ଟେଟ୍ ତାକୁ ବ୍ୟାନ୍ କରୁଛନ୍ତି ଯଦି ବ୍ୟାନ୍ କରୁଛନ୍ତି ଏମାନେ ଦେଇଛନ୍ତି କେମିତି ଏମାନେ କାହିଁକି ଦେଉଛନ୍ତି ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏକ୍ଜାମ୍ କରୁଛି ରେଲୱେ ଏକ୍ଜାମ୍ କରୁଛି ସେମାନେ ଟିଚର୍ ସବୁ ଦେଇ ପାରୁଛନ୍ତି ଏମାନେ ଟିଚର୍ ସବୁ ଦେଉନାହାନ୍ତି କାହିଁକି ଏମାନେ କାହିଁକି ଏମାନେ ଏମାନଙ୍କ ଭିତରେ ଲିଙ୍କ୍ ରହୁଛି ଆପଣ ଗାଁ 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 ଗହଳିରେ ଏଜେଣ୍ଟ ବୁଲୁଛନ୍ତି ପ୍ରତି ଘରକୁ ଯାଇ ଏଜେଣ୍ଟ ମାନେ ପଚାରୁଛନ୍ତି 15-17 ଲକ୍ଷ ଦିଅନ୍ତୁ ଆମେ ଆପଣଙ୍କୁ ଆରମ୍ଭରେ ଚାକିରି ଦେବୁ ପ୍ରିଲିମ୍ ଅଛି ମେନ୍ସ ଅଛି ଦୁଇଟା ଜାଗା ଆମେ କରେଇଦେବୁ ଗାଁ ଗହଳି ଏଜେଣ୍ଟ ବୁଲୁଛନ୍ତି ଏଜେଣ୍ଟ ବୁଲୁଛନ୍ତି ଏଜେଣ୍ଟ ବୁଲି ବୁଲି ସେମାନେ ପଇସା ମାଗୁଛନ୍ତି ଏକ୍ଜାମ୍ ବର୍ତ୍ତମାନ ଆଜ୍ଞା ଚାଲିଛି ଏକ୍ଜାମ୍ 20ରୁ ଆରମ୍ଭ ହେଲାଣି ବର୍ତ୍ତମାନ ଚାଲିଛି 20 ପର୍ଯ୍ୟନ୍ତ ଚାଲିବ ମାସେ ଅଛି ଏକ୍ଜାମ୍ ସେଟା 8 ପର୍ଯ୍ୟନ୍ତ ଚାଲିବ ସେଇଟା କ'ଣ ହେଉଛି ଏମାନେ ବହୁତ ଥର ଏକ୍ଜାମ୍ ଆମର ଦାବି ହେଉଛି ଏକ୍ଜାମ୍ କ୍ୟାନ୍ସଲ୍ କରନ୍ତୁ ଅଫ୍ଲାଇନ୍ କରାନ୍ତୁ ନହେଲେ ଟିସିଏ ସବୁ ଦିଅନ୍ତୁ ସ୍ୱଚ୍ଛ କ'ଣ ସତା କ'ଣ ଜଣାପଡ଼ୁଛି ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦାବି ନ ପୂରଣ ହେବ ଆମେ ସମସ୍ତେ ବହୁତ ବଡ଼ ଷ୍ଟ୍ରାଇକ୍ କରିବ ଏଇଟା ତ ଭୁବନେଶ୍ୱର ଭୁବନେଶ୍ୱର ଯାଇ ଭୁବନେଶ୍ୱର ପିଏମ୍ଏସ୍ ଛକରେ ଆମେ ରାଲି କରିବୁ ଆଉ ବହୁତ ବଡ଼ ରାଲି ହେବ ଦରକାର ପଡ଼ିଲେ ଓ ଟ୍ରିପଲ୍ ଏସ୍ ଅଫିସ୍ ଭିତରେ ପଶିବି ଆମେ ଜବରଦସ୍ତି କରିବାକୁ ଚେଷ୍ଟା କରିବୁ ଓ ଟ୍ରିପଲ୍ ଏସ୍ ର